ଏକ ସମୟର କଥା। ଏକ ଘନ ଜଙ୍ଗଲରେ ଜନ୍ମ ନେଲା ଏକ ତୀବ୍ର ଏବଂ ଶକ୍ତିଶାଳୀ ବାଘ। ସେ ତାର ଶକ୍ତି ଦେଖାଇବା ପାଇଁ ଅନ୍ୟ ପଶୁମାନଙ୍କୁ ଭୟ ଦେଇ ଆନନ୍ଦ ନେଉଥିଲା। ଏହି ଜଙ୍ଗଲର ରାଜା ମୁଁ, ସବୁଠି ମୋର ଆଜ୍ଞା ଚାଲିବ। ଏଠି ସମସ୍ତେ ମୋତେ ଭୟ କରିବା ଉଚିତ। ହା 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 ହା। ରାଜା ହେବା କଥା ଗୋଟେ ଜିନିଷ, କିନ୍ତୁ ଏପରି ଅହଙ୍କାର ଭଲ କଥା ନୁହେଁ। ଆରେ ମାଙ୍କଡ଼, ତୁ କ'ଣ କହିଲୁ ମୁଁ ଏ ଜଙ୍ଗଲର ରାଜା ନୁହେଁ? ମୋ ଶକ୍ତି ଉପରେ ଏକ ନମୁନା ଦେଖେଇବି? ହଉ ଠିକ୍ ଅଛି, ଏକ ପରୀକ୍ଷା କରିବା। ଜଙ୍ଗଲର ସମସ୍ତ ଜନ୍ତୁ ତୁମକୁ ଆଜ୍ଞା ମାନନ୍ତି। ତୁମେ ମୋ ନମୁନା ଦେଖ, ତାପରେ ଏ ନିଷ୍ପତ୍ତି ନିଅ କି ଦୁଇ ମଧ୍ୟରେ କିଏ ଅସଲି ଚତୁର ଏବଂ କିଏ ଶକ୍ତିଶାଳୀ। ମାଙ୍କଡ଼ ଗଛରୁ ଗଛ ଦୌଡ଼ିବା ଆରମ୍ଭ କଲା। ବାଘ ତାକୁ ଧରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାଙ୍କଡ଼ର ଚପଳତା ଏବଂ ଚତୁରତା ଦ୍ୱାରା ସେ ବାଘକୁ ବୋକା ବନାଇ ଦେଲା। ଶେଷରେ ବାଘ ଅଳସ ହୋଇପଡ଼ିଲା। ମୁଁ ବହୁତ ଶକ୍ତିଶାଳୀ, କିନ୍ତୁ ଚତୁରତା ମଧ୍ୟ ଏକ ବଡ଼ ଶକ୍ତି। ହଁ, ଶକ୍ତି ହିଁ ସବୁକିଛି ନୁହେଁ। ଚତୁରତା ଏବଂ ବୁଦ୍ଧି ଥିଲେ ଜୀବନର ଯେଉଁ ଜିନିଷ ମିଳେ, ଏକ ଶକ୍ତିଶାଳୀ ଥିଲେ ବି ଏହା ମିଳିପାରିବ ନାହିଁ। ଏହି ଗପର ଶିକ୍ଷା ହେଉଛି, କେବଳ ଶକ୍ତି ହିଁ ସବୁକିଛି ନୁହେଁ। ଯଦି ଚତୁରତା ଏବଂ ବୁଦ୍ଧି ଥାଏ, ତେବେ ଜୀବନର ଅନେକ ସମସ୍ୟା ସହଜରେ ମୁକାବିଲା କରିପାରିବ।